ଦେଖିଛନ୍ତି ଆଜି ଆମେ ସେଇ ପନିପରିବା ସବୁ ଦେଖିବା। ବାପା ସବୁ ବଜାରରୁ ହାଟରୁ ସବୁ ଯୋଉ ପନିପରିବା ଆଣନ୍ତି ସେଇ ପନିପରିବାକୁ ଆମେ ଘରେ ମା ଭଜା ତରକାରୀ ସବୁ କରନ୍ତି, ଆମେ ତାକୁ ଖାଆନ୍ତି। ଭଲ ଲାଗେ କି ନାହିଁ? ଆଜି ଆମେ ସେଇ ପନିପରିବା ସବୁ ଦେଖିବା। ସବୁ ଦେଖିଲ ଏଇ ପ୍ଲେଟରେ କେତେ ପନିପରିବା ରଖା ହେଇଛି। ଆମେ ଆଜି ସେଗୁଡ଼ିକ ଦେଖିବା, ତା ନାଁ କ'ଣ ଜାଣିବା ଏବଂ ଘରକୁ ଗଲେ ଆଜି ସବୁ ମାଙ୍କୁ କହିବା ଆମେ ଆଜି ସବୁ ପନିପରିବା ଦେଖିଛୁ। ଆଜି କ'ଣ ଦେଖିବା? ଆଜି ଆମେ କ'ଣ ଦେଖିବା? ଦେଖ ଇଏ ହେଉଛି ଆଳୁ। ଦେଖିଲ ସମସ୍ତେ ଆଳୁ? ତମେ ଚିହ୍ନିଛ? ୟାକୁ କହନ୍ତି ଆଳୁ ପରିବା। ଆଳୁ ଆଳୁ ଆମର କ'ଣ କରନ୍ତି? ଭଜା କରନ୍ତି ଆଉ ତରକାରୀ କରନ୍ତି। ହଁ, ଇଏ ହେଉଛି ବାଇଗଣ। ଦେଖ ବାଇଗଣକୁ ଆମେ ପୋଡ଼ିକି ଖାଆନ୍ତି ବି, ପଖାଳ ଭାତରେ ଚକଟା କରିନା ଖାଆନ୍ତି, ବାଇଗଣ ଭରତା କରନ୍ତି, ବାଇଗଣ ଭଜା କରନ୍ତି, ବାଇଗଣ ବି ମଧ୍ୟ ତରକାରୀ କରନ୍ତି ହେଲା। ଆସରେ ଆମେ ଦେଖିବା ଆଜି ପନିପରିବା। ଆସରେ ଆଜି ଦେଖିବା ଆମେ ପନିପରିବା। ଆସରେ ଆମେ ଦେଖିବା ଆଜି ପନିପରିବା। ଆସରେ ଆଜି ଦେଖିବା ଆମେ ପନିପରିବା। ଆଳୁ ଭଜା ସହ ତରକାରୀ ଆଳୁ ଭଜା ସହ ତରକାରୀ ଆମେ ଖାଇବା। ଆସରେ ଆମେ ଦେଖିବା ଆଜି ପନିପରିବା। ଆସରେ ଆଜି ଦେଖିବା ଆମେ ପନିପରିବା। ଆଳୁ ସଙ୍ଗେ ବାଇଗଣ, ଭେଣ୍ଡି ଟମାଟୋ ସବୁ ଜାଣ, ଭେଣ୍ଡି ଟମାଟୋ ସବୁ ଜାଣ, ତା ସଙ୍ଗେ କଲରା ପିତା, ପଢିବା ଆମେ ଗୀତା, ଖାଇବା କଲରା ପିତା। ଖାଇବା କଲରା ପିତା ଦେହକୁ ଆମର ହିତ। ଖାଇବା କଲରା ପିତା, ନୀତି ଗାଇବା ଗୀତା, ଦେହକୁ ହବ ହିତ। ଏଇ କଥା ମନେ ରଖିଥ। ଇଏ କ'ଣ? କଲରା। କଲରା ଖାଇଲେ ଆମ ଦେହରେ ଯେତେ ସବୁ କୁର୍ମି ରୋଗ ନାହିଁ, କୁର୍ମି ହଉନି ଦେହରେ, ଭଲ ହେଇଯାଏ। ସବୁଦିନ ଆମେ କଲରା ଖାଇବା କି ନାହିଁ? କଲରା କେମିତି ଲାଗେ? ପିତା ନା ମିଠା? ପିତା ଲାଗେ। ଇଏ ହେଲା ପୋଟଳ ଭଜା କରିକି ଖାଆନ୍ତି, ତରକାରୀ କରିକି ଖାଆନ୍ତି। ଇଏ ହେଲା ଜହ୍ନି। ତମେ ସମସ୍ତେ ବି କୁହ ଜହ୍ନି ପରିବା ଭଜା କରିକି ଖାଆନ୍ତି, ଜହ୍ନିକୁ ତରକାରୀ କରିକି ଖାଆନ୍ତି। ଦେଖିଲ ଏଇଟା କ'ଣ କିଏ କହିପାରିବ? ଅମୃତଭଣ୍ଡା। ଦେଖିଲ ଅମୃତଭଣ୍ଡା ପାଚିଛି ନା କଞ୍ଚା ଅଛି? କଞ୍ଚା ବେଳେ ଆମେ ତରକାରୀ ଭଜା କରିକି ଖାଆନ୍ତି, ପୁଣି ପାଚିଲା ବେଳେ ଆମେ ବି ତାକୁ କାଟିକି ଖାଆନ୍ତି ନା ନାଇଁ? କଞ୍ଚାରେ ଖାଆନ୍ତି, ପାଚିଲେ ବି ଖାଆନ୍ତି। କାହାକୁ ଖାଆନ୍ତି? ଏଇଟା କ'ଣ? ଅମୃତଭଣ୍ଡା। ଏଇଟା ହେଉଛି ଟମାଟୋ। ଟମାଟୋ ଏବେ ସବୁ ଖାଉଛ କି? ବାପା ଆଣୁଛନ୍ତି ଟମାଟୋ। ଟମାଟୋ ତରକାରୀରେ ପକେଇଲେ ବହୁତ ସ୍ୱାଦ ଲାଗେ ନାଇଁ? ଟମାଟୋ ଖଟା କରିକି ଖାଆନ୍ତି। ଟମାଟୋ ବି ସାଲାଡରେ ଖାଉନା? ଟମାଟୋ ସାଲାଡ କରିନା ଖାଇଲେ ବହୁତ ବଢିଆ ଲାଗେ। ଏଇଟା କ'ଣ? କଖାରୁ। ସବୁ ଘାଣ୍ଟର ଯେତେବେଳେ ଆମେ ତରକାରୀ ବନାନ୍ତି କଖାରୁ ପକାନ୍ତି। ଏଇଟା ଦେଖିଲ କି କୋବି? ଏଇଟା କୋବି, ଫୁଲକୋବି। କୋବି କୁହ। ଫୁଲକୋବି ଭଜା କଲେ ଆମକୁ ଭଲ ଲାଗେ, ତରକାରୀ କଲେ ଭଲ ଲାଗେ, ଚିଲି କଲେ ଭଲ ଆରେ ଲାଗେ। ଏଇଟା ପିଲା କ'ଣ ଦେଖିଆ କହିଲ? କଦଳୀ। ଏଇଟା କ'ଣ କଞ୍ଚା ନା ପାଚିଲା? କଞ୍ଚା ବେଳେ ୟା ରଙ୍ଗ ସବୁଜ, ପାଚିଲା ବେଳେ ୟା ରଙ୍ଗ ହଳଦିଆ ହେଇଯାଏ। ପାଚିଲା ବେଳେ ଚୋପା ଛଡେଇକି ଖାଇ ଦିଅନ୍ତି, ଖାଆନ୍ତି ନା ନାଇଁ? ଆଉ କଞ୍ଚା ବେଳେ ୟାକୁ କାଟିକି ଭଜା କରିକି ଖାଆନ୍ତି, ତରକାରୀ ବି କରିକି ଖାଆନ୍ତି ହେଲା। ଇଏ ହେଉଛି କଦଳୀ।
को समस्ते को एटा देखो कोन भेंडी गोटिए भल परिबा काचुकुंडिया टिया रोग भेंडी गोटिए भल परिबा भेंडी को हमें पोड़ी की खाती भात सहित चकटा करिकी आ भजा करिकी भी खाती नहीं एटा कोन कहिला काचुकुंडिया टिया रोग हबनी हमकु केबे संग एटा होची भेंडी एटा होची गाजर हलुआ आमे खाइबा सांग कुआणी खुआई दबा गाजर हलुआ आमे खाइबा हला गाजर आमे सलाड करना दी भल सेमती भल लागिबो कि पनिपरिया रोसे कले आमे जदी अदा टिके रसुन टिके कंचा लंका टिके पियाज टिके जदी आमे काटी की पकेई दबा ताहले हमर बहुत स्वादिया लागिबो ना नहीं ए मसला में अदा दिउटे मसला लंका टिके राग राग लागे पाटी की भलो लागे लंका मिठा मसला तासले रसुन दुई कुळानी ना टिके छत छत की एबती ताकू तरकारी रे पकेई दबा ताकू भी स्वादिया लागे ना नहीं ये हला पियाज को आमे जदी भजा सतो के काटी ना पकेई दबा मारू सही को भलो लागे ना नहीं हां ये हला मसला आमे तरकारी रांधिला बेले तेल मसला लंका अदा भी पकांती आमे सब देखिले पनिपरिबा घरे सब पनिपरिबा खाइबा जदी आमे सब पनिपरिबा खाइले पनिपरिबा हम देहरे हबो बळ हला शक्ति हबो मन भल रहिबो आम मन रे बुद्धि हबो मुंडरे तेनु आमे सब पनिपरिबा खाइबा आउ ता सहित तेल मसला पकेबा जे अल्प अल्प पकेकी खाइबा बेसी पकेला आम पेट खराब हबो आमे छोट पिला तेनु आमे मसला जातीय जिनिस अल्प अल्प पकेकी खाइबा संतुला खाइबा संतुला बढ़िया परिबा देह का हित हला हो देखिला मन रहला पनिपरिबा ना सबु हां घरे भी जो बापा माने परिबा आनु चंदी ताकू मां को काम रे सहाय्य करबा परिबा सब आनु के जगह रखि दबा बैगन के जगह जो गोल काल के हमर खाइ कि नै देखिलो सिमिदी अल काल का रखि दबा धोई की ताकू फ्रिज भीतर रखिबा हला हो देखिलो